ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ବିରଜା। ସ୍କ୍ରିନ୍ ଉପରେ ଦମଦାରିଆ ବୁଟ ଡାଲିର ବରା ଆଉ ଘୁଗୁନିକି ଦେଖିକି ଟିକେ ଲୋଭ ହେଲାଣି ନା? ଆଉ ଗ୍ରହଣ ଯେହେତୁ କାଲି ଲାଗିବ, ଆଜି ରାତିରେ ଟିକେ ମନ ହେଇଥିଲା ଖାଇବା ପାଇଁ ବୁଟ ବରା ସହିତ ଘୁଗୁନି। ତ କ'ଣ କଲି ନା, କିଛିଟା ସୁଜି ପକେଇ ଗୋଟେ ବ୍ୟାଟର୍ ଭଲସେ ପୁରା ପ୍ରସ୍ତୁତ କରିଦେଲି ବୁଟ ଆଉ ସୁଜିର, ଆଉ ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇକି ପୁରା ବଢ଼ିଆ ସେ ଗୋଳେଇ ଦେଲି। ଆଉ ଘୁଗୁନିର ରେସିପି ତ ମୋ ସ୍କ୍ରିନ୍ରେ ଆହୁରି ଆଗରୁ ଅଛି, ତ ଆପଣମାନେ ତ ଜାଣିଥିବେ। ସେଇ ସେମ୍ ପିଆଜ, ରସୁଣ, ଅଦା ଦିଆ ହେଇକି ଗୋଟେ ବଢ଼ିଆ ଘୁଗୁନିଟେ ମଧ୍ୟ ପ୍ରସ୍ତୁତ ହେଇଗଲା। ଟିକେ ପାଣିଆ ଘୁଗୁନି ମୁଁ ଏଠି ବନଉଛି, କାରଣ ବୁଟ ବରା ସହିତ ନା ତାର ପୁରା ପାଗ କିଛି ଅଲଗା ଆସିବ। ତାପରେ ଦେଖିପାରୁଥିବେ, ଘୁଗୁନିରେ ଏବେ ପାଣି ଦେଇକି ପୁରା ଫୁଟିବାକୁ ଛାଡ଼ିଦେଲି। ଘୁଗୁନି ଫୁଟିଲା ପରେ ବୁଟର ଯେଉଁ ବ୍ୟାଟରଟାକୁ ରଖିଥିବା, ସୁଜି ଆଉ ବୁଟ ଗୋଳେଇକି, ତା ଦେହରେ ପିଆଜ, ଭେସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ଆଉ ସୋରିଷ ତେଲ ଦେଇ ବଢ଼ିଆ ସେ ଗୋଟେ ମ୍ୟାରିନେସନ୍ କରିଦେବା। ତାପରେ ଆଉ କ'ଣ, ଗୋଟେ କଡ଼େଇରେ ତେଲ ଗରମ କରି ତାକୁ ଗୋଟେ ଗୋଟେ କରି ଦେଇ ଟିକେ ବଢ଼ିଆ ସେ ଛାଣିଦେବା କଡ଼କ କରିକି, ଆଉ ଆମର ଗୋଟେ ପ୍ଲେଟ୍କୁ ପ୍ରସ୍ତୁତ କରିନେବା। ଆଉ ତା ପୂର୍ବରୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କମେଣ୍ଟ କରନ୍ତୁ କି ଦିଦି ଆପର ରେସିପିଟା କ'ଣ ଆଣିବା କଥା। ମୋତେ ଯେଉଁଟା ବି ଆପଣ ଯେଉଁ ରେସିପି କମେଣ୍ଟ କରିବେ, ମୁଁ ନିଶ୍ଚିତ ଚେଷ୍ଟା କରିବି ଆଣିବା ପାଇଁ। ମୋର ତ ପ୍ଲେଟ୍ରେ ପ୍ରସ୍ତୁତ ହେଇଗଲାଣି ଘୁଗୁନି ଆଉ ବୁଟ ବରା, ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ବନାନ୍ତୁ, ମୋତେ ଖାଇକରି କମେଣ୍ଟ କରନ୍ତୁ କି ଆପଣମାନଙ୍କୁ କେମିତି ଲାଗେ। Bye bye, thank you for watching.